ଗୁରୁ ପୂର୍ଣ୍ଣିମା ଉତ୍ସବ ମହାସମାରୋହରେ ପାଳିତ। ବ୍ରହ୍ମପୁର ପାଣିଗ୍ରାହୀ ପେଣ୍ଠସାହି ସ୍ଥିତ ଶ୍ରୀ ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ସ୍ୱଶକ୍ତି ଜାଗରଣ ସେବା ସଂସ୍ଥାନ ତରଫରୁ ଗୁରୁ ପୂର୍ଣ୍ଣିମା ଉତ୍ସବ ମହାସମାରୋହରେ ପାଳନ ହୋଇଯାଇଛି। ବହୁ ପ୍ରାଚୀନ ଗୁରୁ ଶିଷ୍ୟ ପରମ୍ପରା କାହିଁ ଆବାହନ କାଳରୁ ଭାରତରେ ଚାଲିଛି ଏହି ପରମ୍ପରା। ଏହି ପରମ୍ପରାକୁ ବଜାୟ ରଖି ସ୍ୱଶକ୍ତି ଜାଗରଣ ସେବା ସଂସ୍ଥାନ ପକ୍ଷରୁ ସ୍ଥାନୀୟ ଶ୍ରୀ ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ସଂସ୍ଥାର ପ୍ରତିଷ୍ଠାତା ପୂଜନୀୟ ଶ୍ରୀ ଶ୍ରୀ ଗୁରୁଜୀ ଶ୍ରୀ କୃଷ୍ଣନ୍ନା ଭାୟାଜୀଙ୍କ ତତ୍ତ୍ୱାବଧାନରେ ଗୁରୁ ପୂର୍ଣ୍ଣିମା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସକାଳ ସଂସ୍ଥା ତରଫରୁ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଓ ଚକ୍ଷୁ ଚିକିତ୍ସା ଶିବିର ବହୁ ଅଭିଜ୍ଞ ଚିକିତ୍ସକଙ୍କ ଦ୍ୱାରା ପରିଚାଳିତ ହୋଇଯାଇଛି। ଶିବିରରେ ବହୁ ସଂଖ୍ୟାରେ ଲୋକ ଉପସ୍ଥିତ ରହି ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଚିକିତ୍ସାର ସୁବିଧା ନେଇଥିଲେ। ଅପରାହ୍ନ ଏବଂ ସନ୍ଧ୍ୟାରେ ଆଧ୍ୟାତ୍ମିକ ଓ ଭକ୍ତିମୟ ପରିବେଶ ମଧ୍ୟରେ ଶ୍ରୀ ଗୁରୁଜୀଙ୍କ ଚରଣ ପୂଜା, ଗୁରୁ ପୂଜା ଓ ଗୁରୁ ବନ୍ଦନା ଶଙ୍ଖନାଦ, ହୁଳହୁଳି, ଜୟ ଜୟକାର ଧ୍ୱନି ଭକ୍ତିଭାବ ସହ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଗୁରୁଜୀ ଗୁରୁ ପୂର୍ଣ୍ଣିମା ଅବସରରେ ସ୍ୱଶକ୍ତି ଜାଗରଣ ସେବା ସଂସ୍ଥାନର ଶିଷ୍ୟ ଶିଷ୍ୟାମାନଙ୍କୁ ଦୀକ୍ଷା ଗ୍ରହଣ, ଆଧ୍ୟାତ୍ମିକ ଭାଗବତ ଓ ଗୁରୁ ଅମୃତବାଣୀ ପ୍ରଦାନ କରିଥିଲେ। ତାଙ୍କର ବାଣୀ ଥିଲା, ସୃଷ୍ଟିକର୍ତ୍ତାଙ୍କର ସବୁଠାରୁ ଦିବ୍ୟ ରଚନା ହେଉଛି ମାନବ। ଏହି ମାନବ ହିଁ ଦେବ ହେବାର ଏକ ଦେବତ୍ୱ ପ୍ରାପ୍ତି କରିବା ପାଇଁ ସମସ୍ତ ସାମ୍ୟତା ନିହିତ କରିଥିବାର ଅଟେ। ଦିବ୍ୟାତ୍ମା ଓ ପରମାତ୍ମା ଦ୍ୱାରା ସବୁ ପ୍ରକାର ସମ୍ଭାବନା ଏବଂ ସର୍ବଶକ୍ତି ଏହି ମାନବକୁ ପ୍ରଦାନ କରିଛନ୍ତି। ସେଥିପାଇଁ ଏ ମାନବ ରୂପୀ ଦେବତା ପାଇଁ ସବୁ ସମ୍ଭବ, ଅସମ୍ଭବ କିଛି ନୁହେଁ। ଏହି ଗୂଢ଼ ରହସ୍ୟକୁ ନ ବୁଝି ଆମେ ନିଜକୁ ଦୁର୍ବଳ, ଅସହାୟ ଓ ଶକ୍ତିହୀନ ମନେ କରୁ। ବାହ୍ୟ ପଦାର୍ଥ ଦ୍ୱାରା ସୁଖ ପ୍ରାପ୍ତିର କାମନା ହିଁ ଆମକୁ ଦୁଃଖ ଭରା ଅନ୍ଧାରରେ ଠେଲିଦିଏ। ଏଥିରୁ ମୁକ୍ତି ପାଇବାକୁ ଏବଂ ଭୋଗ ଓ ସୁଖ ଦୁଇଟି ହିଁ ପୂର୍ଣ୍ଣ ରୂପରେ ଆମେ ପ୍ରାପ୍ତି କରିବା ଅଧିକାର। କିନ୍ତୁ ଏହା ପ୍ରାପ୍ତ କରିବାର ଏକମାତ୍ର ବିଜ୍ଞାନ, ଯେଉଁ ବିଜ୍ଞାନ ଆମକୁ ସୁଖ ଏବଂ ଆନନ୍ଦ ପ୍ରଦାନ କରିପାରେ, ସେହି ବିଜ୍ଞାନର ନାମ ହେଉଛି ଆଧ୍ୟାତ୍ମିକ ବିଜ୍ଞାନ। ଆଧ୍ୟାତ୍ମିକ ବିନା ଆନନ୍ଦ ପ୍ରାପ୍ତି ଅସମ୍ଭବ। ସେଥିପାଇଁ ଋଷି, ମୁନି, ଜ୍ଞାନୀ ଏବଂ ସକଳ ଶାସ୍ତ୍ର ଏବଂ ବେଦମାନଙ୍କୁ ପ୍ରେରଣା ଦେଉଛନ୍ତି। ଏହି କଥାମୃତ ଶ୍ରବଣ କରି ଉପସ୍ଥିତ ଭକ୍ତମାନେ ନିଜକୁ ଭାଗ୍ୟବାନ ମନେ କରିଥିଲେ। ଏହା ସହ ସ୍ୱଶକ୍ତି ଜାଗରଣ ସେବା ସଂସ୍ଥାନ ତରଫରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଗୁଣ୍ଡିଚାଠାରୁ ବାହୁଡ଼ା ଆଦି ଦିନମାନରେ ଅନ୍ନଦାନ ଓ ସ୍ୱାସ୍ଥ୍ୟସେବା ଶିବିର ସହ କୁମ୍ଭମେଳା, ବ୍ରହ୍ମପୁର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ଭଳି ବିଭିନ୍ନ ଧର୍ମ ସ୍ଥାନମାନଙ୍କଠାରେ ବିଭିନ୍ନ ସେବା ଶିବିର ଆୟୋଜନ କରି ବିଭିନ୍ନ ସ୍ତରରୁ ଉଚ୍ଚ ପ୍ରଶଂସିତ ହେଉଛନ୍ତି। ସମାଜସେବୀ ପ୍ରଫୁଲ୍ଲ ମହାନ୍ତି ଏବଂ ତାଙ୍କର ପରିବାରର ସମସ୍ତ ସଦସ୍ୟଙ୍କ ସହଯୋଗରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ପାଦକ ରାମମୂର୍ତ୍ତି ପ୍ରଧାନ, ଦୀପକ ପାଣିଗ୍ରାହୀ, ପ୍ରକାଶ ବେହେରା, ଗୌରୀଶଙ୍କର ପାତ୍ର, ପୁଷ୍ପାଞ୍ଜଳି ପ୍ରଧାନ, ରଶ୍ମିରଞ୍ଜନ ପଟେଲ, ଆନନ୍ଦ ଅଗ୍ରୱାଲ, ଶ୍ରୀହରି ଦାସଙ୍କ ସମେତ ବହୁ ଗୁରୁଭାଇ ଓ ଗୁରୁ ଭଉଣୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବୃନ୍ଦାବନ ନିବାସୀ 1008 ମହାମଣ୍ଡଳେଶ୍ୱର ଶ୍ରୀ ଲକ୍ଷ୍ମଣ ଦାସ ମହାରାଜ ଓ ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ଯୋଗଗୁରୁ ବ୍ରହ୍ମାନନ୍ଦ ମହାରାଜାଙ୍କୁ ଉପଢୌକନ ଆଦି ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।